ସାହାରା ଇଣ୍ଡିଆ ଡକ୍ୟୁମେଣ୍ଟ ଭୁଲ କଲା ଅଥଚ ଲୋକ ପଇସା ପାଇବେନି ବୋଲି ମେସେଜ ଆସିଲାଣି। ଭଲ ହେବ ଯାଇଛନ୍ତି ସାହାରା ଇଣ୍ଡିଆ ଆପ୍ଲାଏ କଲେ ଆପଣ ପ୍ରଥମ ଡକ୍ୟୁମେଣ୍ଟ ଆପ୍ଲାଏ କଲେ ଯେକୌଣସି ଜାଗାରେ ଆପ୍ଲାଏ କଲେ ଡକ୍ୟୁମେଣ୍ଟ ଆପଣଙ୍କର ପେଣ୍ଡିଂ ହେଇଗଲା କିଛି ଦିନ ପରେ ଅଟୋମେଟିକ ରିଜେକ୍ଟ ହେଇଗଲା କିଛି ଦିନ ପରେ ପୁଣି ଆପଣ ଅଣ୍ଡର ପ୍ରୋସେସିଂ ଗଲା ଏବେ ବି ଅଣ୍ଡର ପ୍ରୋସେସିଂ କିଛି ଲୋକ ଅଲରେଡି ଅଛି ଆଉ କିଛି ଲୋକଙ୍କର ଲେଖିଛି ସମ୍ ଡେଫିସିଏନ୍ସି ମାନେ କେତେକ ଜିନିଷ ଆପଣଙ୍କର ପୁରେଇବାକୁ ପଡ଼ିବ ଲେଖିଲାଣି। ତ ଆପଣଙ୍କର ବହୁତ ସମୟ ନୂଆ ନୂଆ କଥା କହୁଛି ବିଲକୁଲ ପୁରୁଣା କଥା ବିଲକୁଲ ମୁଁ ଦୋହରେଇ ନାହିଁ ଆପଣ ସମୟ ବିଲକୁଲ ମୁଁ କରୁନାହିଁ ଏ ଭିଡ଼ିଓ କରି ପୁଣି ଆଉ ଥରେ ନୂଆ ନୂଆ ଜିନିଷ ମୋତେ ଆସୁଛି ଭିଡ଼ିଓ କରିଦେଉଛି ଆପଣଙ୍କ କଲୋନା କିପରି ସଲ୍ଭ ହେଇଯିବ ଚ୍ୟାନେଲ ମାଧ୍ୟମରେ। ଆଉ ଗୋଟେ ପ୍ରୋବ୍ଲେମ୍ ମୋତେ ଲେଖିଛି ମୁଁ ଦେଖିଲି ଆପଣ ତ ଗୋଟେ ପ୍ରୋବ୍ଲେମ୍ ଜାଣିଥିବେ ଲେଖିଥିବ ଆଧାର ଫୁଲ୍ ନେମ୍ ଡଜ୍ ନଟ୍ ମ୍ୟାଚ୍ ଡାଟାବେସ୍ ଲେଖିଛି ଗୋଟେ ଏକ ଆଉ ଗୋଟେ ଲେଖିଛି ଆପଣଙ୍କର କ୍ଲେମ୍ ଡିପୋଜିଟର ଡିଟେଲ୍ସ ନଟ୍ ଇନ୍ ଦ ସାହାରା ସୋସାଇଟି ଡାଟାବେସ୍ ଦୁଇ ପ୍ରୋବ୍ଲେମ୍ ନମ୍ବର ମଲ୍ଟିପୁଲ୍ ମେମ୍ବରସିପ୍ ଅଫ୍ ଦ ଡିପୋଜିଟର ଏକ୍ଜିଷ୍ଟିଂ ଏଇଟା ନୂଆ ଏଇଟା ତିନି ଆଉ ଗୋଟେ ଆପଣଙ୍କ ଲେଖିଛି କାହାର କାହାର ଏଡ଼ିଟ୍ ଅପ୍ସନ୍ ଆସିଲାନି କାହାର କାହାର ଡିଲିଟ୍ ଅପ୍ସନ୍ ମଧ୍ୟ ଆସିଲାନି କାହାର କାହାର ଏଡ଼ିଟ୍ ଅପ୍ସନ୍ ବିଲକୁଲ ମଧ୍ୟ ଆସି ନାହିଁ ପୁରା ସମ୍ପୂର୍ଣ୍ଣ କଥା କହିଛି। ତା'ପରେ ଆଉ ଗୋଟେ ଏରର୍ ମୋତେ ଭାଇ ଗୋଟେ ପଠାଇଛନ୍ତି ଏ ଏରର୍ ଆପଣ ମଧ୍ୟ ହେଇଥିବେ ବୋଲି ଆପଣଙ୍କ କଥା କହୁଛି ଯେ ସୋସାଇଟି ହାଜ୍ ନଟ୍ ଅପଲୋଡ଼୍ ସ୍କାନ୍ ଇମେଜ୍ ଅର୍ ଆକାଉଣ୍ଟ ଓପନିଂ ଫ୍ରମ୍ ମେମ୍ବରସିପ୍ ଫ୍ରମ୍ ପ୍ଲିଜ୍ କଣ୍ଟାକ୍ଟ ସୋସାଇଟି। ଆହୁରି ଭିନ୍ନ ଭିନ୍ନ ମେସେଜ୍ ମଧ୍ୟ ଆ ପରେ ମଧ୍ୟ ଆସି ଦେଖନ୍ତୁ ଯେ ସାହାରା ଇଣ୍ଡିଆରେ ଆପଣ ଜାଣିଛନ୍ତି ପହଞ୍ଚି ଯାଇଛନ୍ତି ଗଭର୍ଣ୍ଣମେଣ୍ଟ କହିବେ ତିନି ମାସ କ୍ରସ୍ କଲାଣି ତାକୁ ମଧ୍ୟ ଆପଣ ଜାଣିଛନ୍ତି ବହୁତ ପ୍ରକାର ସଲ୍ଭ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇଛି ବା ବହୁତ ପ୍ରୋବ୍ଲେମ୍ ହେଇପାରିନାହିଁ କିନ୍ତୁ ଏଠି ସାହାରା ଇଣ୍ଡିଆର ପ୍ରୋବ୍ଲେମ୍ ରହିଛି ପୁରା ଶେଷ ଆପଣ ଦେଖିବେ ବିଲକୁଲ ସ୍କିପ୍ କଲେ ଜାଣିପାରିବେ ନାହିଁ। ହଁ ଭିଡ଼ିଓ ଆରମ୍ଭରୁ ଆଉ ଗୋଟିଏ କଥା କହିଦେଉଛି ବହୁତ ଲୋକ ଭିଡ଼ିଓକୁ ଦେଖୁଛନ୍ତି ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଦେଖୁଛୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇଥିଲେ ଲାଇକ୍ ଗୋଟେ କଲେ ଆମେ ବହୁତ ମୋଟିଭେଟ୍ ମିଳେ ଖାଲି ସାହାରା ଇଣ୍ଡିଆ ଏମିତି ବହୁତ ଅନେକ ଭିଡ଼ିଓ ଅଛି ଯେ ଆପଣ ଦେଇକି ଆପଣଙ୍କ କାମ ମଧ୍ୟ ସଲ୍ଭ କରୁଛୁ। ହଁ ଗୋଟେ ଗୋଟେ କାମ ମଧ୍ୟ ସଲ୍ଭ ନ ହେଇପାରେ ଆପଣମାନେ ଖରାପ କମେଇ ଦେଉଛନ୍ତି ତାକୁ ମଧ୍ୟ ଜାଣିପାରୁଛୁ ଦେଖନ୍ତୁ ଆମେ ଯଦି ଭିଡ଼ିଓ ନ ଦେମୁ ବା କୌଣସି ୟୁଟ୍ୟୁବର ଭିଡ଼ିଓ ଦେବେ ନାହିଁ ସେ ଯେକୌଣସି ଟପିକ୍ ଉପରେ ହଉ ଆପଣ ଯଦି ସର୍ଚ୍ଚ କରିବେ ସେ ଭିଡ଼ିଓ ଆପଣ କେମିତି ବି ଆସିବ ଆପଣ କେମିତି କରିପାରିବେ ବହୁତ କଥା ଖରାପ କମେଣ୍ଟ ଦିଅନ୍ତି ବୋଲି କଥା ମୁଁ କହୁଛି କିନ୍ତୁ ଏତେ ଖରାପ କମେଣ୍ଟ ଦିଅନ୍ତୁନି ଯାହାଫଳରେ ଜଣେ ଲୋକ ବିତୁଷ୍ଣା ହେଇକି ଆପଣଙ୍କର ମାନେ ଇଏଟାକୁ ରିଜେକ୍ଟ କରିଦେବ ଯାହାଫଳରେ ସେକେଣ୍ଡରେ ଆପଣ ଯେକୌଣସି କଥା କହିଲେ ବି ଆଉ ଆମକୁ ଦେଖାଯିବ ନାହିଁ କି ଆମ ପବ୍ଲିକ୍ ମଧ୍ୟ ଦେଖାଯିବ ନାହିଁ ଏଇଟା ଛୋଟିଆ ଅନୁରୋଧ ରହିଲା କାରଣ ଯେକୌଣସି ଜିନିଷ ହେଉଛି ସବୁ ୟୁଟ୍ୟୁବର ଭିଡ଼ିଓର ବହୁତ କାପାସିଟି ଅଛି ଭିଡ଼ିଓ ତାଙ୍କ ପାଖକୁ ମଧ୍ୟ ଯାଉଛି ସେମାନେ ମଧ୍ୟ ଦେଖୁଛନ୍ତି ଯେ ୟୁଟ୍ୟୁବରଟା କ'ଣ କହୁଛି ତାକୁ ମଧ୍ୟ ସଲ୍ଭ ସେମାନେ କରୁଛନ୍ତି ମୁଁ ଆର ହିନ୍ଦୀ କରି ମଧ୍ୟ ଗୋଟେ ପଠେଇମି ଯେ ସାହାରା ଇଣ୍ଡିଆର ଯେଉଁମାନଙ୍କର ଭୁଲ୍ ଅଛି ଅଥଚ ଆମ ଉପରେ କାହିଁ ସେ ପାଉଛନ୍ତି ଆମେ ଡକ୍ୟୁମେଣ୍ଟ ସ୍କାନ୍ କରି ପଠାଇଛୁ ଆପଣ ଯଦି ଡାଉଟ୍ ମୁଁ ଦେଖିଲି ଯେଉଁ ଲେଖିଛି ସୋସାଇଟି ହାଜ୍ ନଟ୍ ପୁରା ସମ୍ପୂର୍ଣ୍ଣ ଦେଖିବେ ବିଲକୁଲ ଷ୍ଟିପ୍ କରି ବହୁତ ଇନଫର୍ମେସନ୍ ଭିଡ଼ିଓ ଆମ ବେଳୁରୁ ମଧ୍ୟ କହିଦେଉଛି ରାତି କଥା ଆମେ ଭିଡ଼ିଓ ଆପଣ କରିକି ପଠାଉଛୁ ସୋସାଇଟି ହାଜ୍ ନଟ୍ ଅପଲୋଡ଼୍ ସ୍କାନ୍ ଇମେଜ୍ ଅର୍ ଆକାଉଣ୍ଟ ଓପନିଂ ଫ୍ରମ୍ ମେମ୍ବରସିପ୍ ପ୍ଲିଜ୍ କଣ୍ଟାକ୍ଟ ସୋସାଇଟି ଯାହାର ଏଇ ଜିନିଷ ଲେଖୁଥିବ ଦେଖିଛି ଭଲ ଭାବରେ ଏଇ ଯେଉଁ କଣ୍ଟାକ୍ଟ ସୋସାଇଟି ମାନେ କ'ଣ ସାର୍ ଆଣ୍ଡ ଅଫିସ୍ ସଚିବ ଯିବା ପାଇଁ କହୁଛି ସେଠି ଅଫିସ୍ ତାକୁ ଖୋଲା ନାହିଁ ଯଦି ବି ଖୋଲା ଥିବ ସେଇ କାମ କରିବେ କେଉଁ କରିବେ ନାହିଁ ତାହେଲେ ସାର୍ ଇଣ୍ଡିଆର ପ୍ରୋବ୍ଲେମ୍ଟା ରହିଲା ସିଏ ପୁରେଇଲାଣି ଡକ୍ୟୁମେଣ୍ଟ ଆମକୁ ଡକ୍ୟୁମେଣ୍ଟଟା ଦେଇଦେଲା ତା ପାଇଁ ଆମେ ପଇସା ପାଇବୁନି ଏଇଟା ଗୋଟେ ପ୍ରଥମ ଭୁଲ। ଆଉ ଗୋଟେ ଜିନିଷ ଲେଖିଛି ସେ ନମ୍ବର ଲଗାଇବେ ସେ ନମ୍ବର ବି ଲାଗୁନି ହା ହାଲୋ ହାଲୋ ଘଣ୍ଟା କାଟି ଦେଉଛନ୍ତି ତାପରେ ଆପଣଙ୍କର ଆଉ ଗୋଟେ ସେ ପ୍ରୋବ୍ଲେମ୍ ଦେଖିଲି ଯାହା ଆପଣ କହି ଦେଖନ୍ତୁ ଯେଉଁ ସାର୍ ଲେଖିଛି ଡକ୍ୟୁମେଣ୍ଟ ଏଡ଼ିଟ୍ ବହୁତ ଦେଖିଛି ଏଡ଼ିଟ୍ ଅପସନ୍ ଆସିଗଲାଣି ଯାହାର ଏଡ଼ିଟ୍ ଅପସନ୍ ଅଛି ସେ କ'ଣ କରିବେ ଭଲ ଭାବରେ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣ ଜାଣିଥିବେ ଭଲ ଭାବରେ ସାର୍ ଆପ୍ଲାଏ ରାସ୍ତାରେ କୁହାଯାଇଥିଲା ତା'ର ନିୟମ କାନୁନ ଅଛି ଚାରିଟା ଡକ୍ୟୁମେଣ୍ଟ ହେଇକି ଆପ୍ଲାଏ କରିବେ ଚାରିଟା ସ୍କିମ୍ର ଅନ୍ୟ ସ୍କିମ୍ ଆପ୍ଲାଏ କରିବେ ନାହିଁ। ବହୁତ ଏମିତି ଅଛନ୍ତି ଲୋକ ଯେ ମଲ୍ଟିପର୍ପଜ୍ କି ସାର୍ ଆଇରନ୍ ଓକେ କରିଛନ୍ତି ଡକ୍ୟୁମେଣ୍ଟ ପଡ଼ିଛନ୍ତି କ୍ୟୁ ସବୁ ଡକ୍ୟୁମେଣ୍ଟ ପୁରୀ ଛାଡ଼ିଦିଅନ୍ତି ଏମିତି ବି ହେଇଛି ମୋ ନଜର ଆସିଲାଣି ତାହାପରେ ସେସବୁ ଆକ୍ଚୁଆଲି ହେବ ନାହିଁ। ଆଉ ଲେଖିଛୁ 29/3/2022 ପୂର୍ବରୁ ଯେଉଁମାନଙ୍କର ମେଚ୍ୟୁରିଟି ହେଇଛି ସେଇମାନଙ୍କର ଆପ୍ଲାଏ କରିବେ ବାକି ଏଗୁଡ଼ା ଆପ୍ଲାଏ କରିବେ ନାହିଁ ଏସବୁ ମଧ୍ୟ ହେଇଛି। ଆଉ ତା'ପରେ ବହୁତ ଜିନିଷ ହେଇଛି କ'ଣ ଆପଣ ସବୁ ଡକ୍ୟୁମେଣ୍ଟ ଠିକ୍ ମାରିଛନ୍ତି ତଥାପି ଏ ଯେଉଁ ସମ୍ ଡେଫିସିଏନ୍ସି ଲେଖିଛି ଏଇଟା ଆପଣ 100% ମଧ୍ୟ ଠିକ୍ କଥା କହୁଛନ୍ତି କ'ଣ ସବୁ ଲୋକ ଜାଣିନାହାନ୍ତି ଜାଣିଛନ୍ତି ଏସବୁ ପୁରା ପ୍ରହସନ ଚାଲିଛି ଖରାପ ଭାବନ୍ତୁ ଭଲ ଭାବନ୍ତୁ ଇଏ ବଡ଼ି ଅଛି ବାତ୍ କହିବା କିନ୍ତୁ ଏଠି ଗୋଟେ କଥା କହି ରଖୁଛି ଆପଣମାନଙ୍କୁ ଟଙ୍କା ମିଳିବ ମିଳିଛି ମଧ୍ୟ କେତେ ଲୋକ ମିଳିସାରିଲେ ମଧ୍ୟ କମେଣ୍ଟ ମଧ୍ୟ କେତେ ଲୋକ କରିସାରିଲେଣି କେଉଁ କେଉଁ ଏରିଆ ମିଳିଛି ଦୟାକାଟେ କହିଲେ ଭଲ ହୁଅନ୍ତା ଲୋକମାନେ ଜାଣିପାରିବେ କିନ୍ତୁ ବହୁତ ଲୋକ ମଧ୍ୟ ରହିଯିବେ ଏଇ ଯେଉଁ ଗୋଟେ ଜିନିଷ ଦେଖିଲି ଗୋଟେ ଛୋଟିଆ ଜିନିଷ ଦେଖିଲି ସାହାରା ଇଣ୍ଡିଆରେ ଗୋଟେ ଲୋକର ଅକ୍ଷର ଅଛି ଏ ଆଧାର ଅଛି ଇ ଫରକ ଏତିକି ସାହାରା ଇଣ୍ଡିଆ ଡାଟାବେସ୍ରେ ଭୁଲ ଅଛି ସାହାରା ଇଣ୍ଡିଆ ଡକ୍ୟୁମେଣ୍ଟରେ ଯେଉଁ ଦେଇଛି ମେମ୍ବରସିପ୍ କାଗଜ ତା'ଦେହରେ ଭୁଲ ଅଛି ଅଥଚ ଇଏ ଭୁଲ ଆଉ ବର୍ତ୍ତମାନ ସିଏ କ'ଣ ଏଇ ଗୋଟିଏ ଜିନିଷ ପାଇଁ କ'ଣ ସବୁ ଜିନିଷ ଚେଞ୍ଜ ସେ କରିବ ସାର୍ ଏଣ୍ଡର ମାନେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବ ଆଧାର କାର୍ଡ ଚେଞ୍ଜ କରିବ ଦୀର୍ଘ 13-14 ବର୍ଷର ଘଟଣାଟା ଏଇଟା ହେଲା ବଡ଼ ଭୁଲ ଗୋଟେ ଏ ବହୁତ କ'ଣ ବାହାରିବ ତାପରେ ହେଲେ 2 ଭୁଲ ଗଲା 3 ଭୁଲ ଲେଖିଲା ଯେ ଆପଣଙ୍କର ଯେ ମଲ୍ଟିପୁଲ୍ ମେମ୍ବରସିପ୍ ଅଫ୍ ଦ ଡିପୋଜିଟର୍ ଏକ୍ଜିଷ୍ଟ ସେ କହୁଛି ପ୍ରଥମଟା ଆପଣ ପୁରେଇବା ପାଇଁ
ଆପଣ ତ ନିଜେ କହିଛନ୍ତି ସବୁ ଡକୁମେଣ୍ଟ ପୁରେଇଲେ ମଧ୍ୟ ଚଳିବ, ଧରନ୍ତି ପାଞ୍ଚଟା କରିତେ ପାଞ୍ଚଟା ପୁରେଇଲେ ମଧ୍ୟ ଚଳିବ, ତ ପାଞ୍ଚଟା ଯଦି ପୁରେଇବା ପାଇଁ ଆପଣ କହିଛନ୍ତି, ପୁଣି କ'ଣ ପାଇଁ କହୁଛନ୍ତି ମଲ୍ଟି ପ୍ରପୋଜ୍ ହେଲା, ମଲ୍ଟି ତ ଜଣେ କରିଦିଅ, ଯଦି 50,000 ରଖିଥିବ ଜଣଙ୍କ 10,000 ଆପ୍ଲାଏ କରିବ, ଆପଣ ନିଜେ କହୁଛନ୍ତି ପାନ୍ ନମ୍ବର ଦେବା ପାଇଁ, ପାନ୍ ନମ୍ବର ତ 10,000 ଉପରୁ ଦିଆଯିବ ନା, ତ ମଲ୍ଟି ପ୍ରପୋଜ୍ ଲୋକ ବି ଆପ୍ଲାଏ କରିଛନ୍ତି, ତେଣୁ ଲୋକ କନଫ୍ୟୁଜ୍ ହେଉଛନ୍ତି ପ୍ରକୃତରେ ଆମର କେଉଁ ଗଲତିଟା ରହିଲା, କେଉଁ ଗଲତିଟା ଆମେ ସୁଧାରିନେ ଆମେ ଲୋକ ପଇସାଟା ପୁଣି ପାଇପାରିମୁ। ଛୋଟିଆ କଥା ଆପଣ କହୁଛି, ସେସବୁ ଦେଖିବେ, ଦେଖନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ ଏସବୁ ହେଇଛି, ସେ ଗୋଟେ ମେସେଜ୍ ବି ଦେଉଛି ଗ୍ରିଭେନ୍ସ କରିବା ପାଇଁ, ସେ ମେସେଜ୍ ଆପଣ କରିଦେବେ। ମୁଁ ବହୁତ ଜଣ ମେସେଜ୍ ମଧ୍ୟ କରି ଲେଖିଦେଲି ଯେ ଆୱାର ଡକୁମେଣ୍ଟ ପୁରା ଇନଫର୍ମେସନ୍ ଇଜ୍ କରେକ୍ଟେଡ୍, ଆଉ ଡାଟା ବେସ୍ ମଧ୍ୟ ସବୁ କରେକ୍ଟ ଅଛି, ଯେଉଁଟା ଆମ ଡକୁମେଣ୍ଟ ଆପଣ ଦେଇଛନ୍ତି, ଗୋଟେ ମେସେଜ୍ କରିଦିଅନ୍ତୁ। ଏକ ଯଦି କଲ୍ ଛଣ୍ଡ ଲାଗିଲା ଭଲ କଥା, ନ ଲାଗିଲା ଆଉ ଥରେ କଲ୍ କରନ୍ତୁ, ପ୍ରାୟ ସମୟ ଲାଗୁଛି ବି ମଧ୍ୟ ପ୍ରାୟ ଲାଗୁନାହିଁ। ଦୁଇ, ତା ସହିତ ଆପଣ ଆଉ ଥରେ ତାଙ୍କ ଏଡ଼ିଟ୍ ଅପ୍ସନ୍ ଦେଉଛି ପୁରେଇବା ପାଇଁ, ଥରେ ଭଲ ହେବ ଚେକ୍ କରିଦିଅନ୍ତୁ ଆପଣଙ୍କ ଡିପୋଜିଟର ଏକାଉଣ୍ଟ ସବୁ ଠିକ୍ ଅଛି, ଏମାଉଣ୍ଟ ଠିକ୍ ଅଛି ନା, ଆପଣଙ୍କର ମେମ୍ବରସିପ୍ ନମ୍ବର ଠିକ୍ ଅଛି ନା, ସାର୍ଟିଫିକେଟ୍ ନମ୍ବର ଠିକ୍ ଅଛି ନା। ବହୁତ ଲୋକ ଏମିତି ଅଛନ୍ତି ନା ସାର୍ଟିଫିକେଟ୍ ନମ୍ବର ଦେଖିଛି ମୁଁ 1, 2, 3 ମାରିଦେଇଛନ୍ତି, ଏମିତି ବି ହେଇଛି, କିଛି ଲୋକ ଭୁଲ କରିଛନ୍ତି ମନା କରନ୍ତି, କିଛି ଲୋକ ଭୁଲ କରୁନାହାନ୍ତି ବୋଲି, କିନ୍ତୁ କିଛି ଲୋକ ବେଶୀ ଭୁଲ ଲୋକଙ୍କ ନାହିଁ, କିନ୍ତୁ ଭୁଲ କରାଯାଉଛି ସାର୍ ଆଣ୍ଡ ତରଫରୁ। ଏଇ ଯେଉଁ ଡକୁମେଣ୍ଟ ସେ କହିଲା ଡକୁମେଣ୍ଟଟା ପୁରା ବୋଲିକି, ଏ ଡକୁମେଣ୍ଟଟା କିଏ ପୁରେଇବ, ସାର୍ ଆଣ୍ଡ ପୁରେଇପାରିବନି, ସାର୍ଟ ମଧ୍ୟ ବନ୍ଦ ଅଛି, ପ୍ରାୟ ସବୁ ଜାଗାରେ ବନ୍ଦ ଅଛି, ଯଦି ବି ବନ୍ଦ ଅଛନ୍ତି ସେମାନେ ପୁରେଇବେ ନାହିଁ, ସାର୍ ଆଣ୍ଡ ଗଲତି ହେଲା ତାକୁ ମଧ୍ୟ କମେଣ୍ଟ ବି ମୋତେ ସିଆର୍ସିଏସ୍ ମଧ୍ୟ ବୁଝିବା ଦରକାର। ତାପରେ ଆଉ ଗୋଟେ ଥର ଦେଖିଲା, ଏଇ ସବୁ ଯେତିକି ପଲେ ମୁଁ ଦେଖିଲି, କିନ୍ତୁ ଲୋକଙ୍କର ଭୁଲ ବିଲକୁଲ କିଛି ନାହିଁ, ଆଇଦର ସାର୍ ଆଣ୍ଡ କମ୍ପାନୀର ଭୁଲ କିମ୍ବା ତାଙ୍କର ସେ ଡିପାର୍ଟମେଣ୍ଟର ଭୁଲ, କିନ୍ତୁ ଲୋକ ଏଠି ବହି ପଡ଼ିଯାଉଛନ୍ତି, ଯାହାଫଳରେ ଲୋକ ବିତୁଷ୍ଣା ହେଇକି ପଇସା ଖର୍ଚ୍ଚ କରୁଛନ୍ତି, 13-14 ବର୍ଷ ହେଲା ରହିଲେଣି, ତା ସହିତ ବି 10 ଭିତରେ ଆପ୍ଲାଏ କରିବେ, ବେଶୀ ପଇସା ଆପ୍ଲାଏ କରିପାରିବେନି। ଗଭର୍ଣ୍ଣମେଣ୍ଟର ଯେଉଁ ଚାଲିଛି ପ୍ରହସନ, ସତ କଥା ମୋତେ ମଧ୍ୟ ବି ବିରକ୍ତି ମଧ୍ୟ ଲାଗିଲାଣି, ଖାଲି ସବୁ ସଂସ୍ଥା, ଖାଲି ସାର୍ ଆଣ୍ଡିଆ କଥା ନୁହଁ, ଆପଣଙ୍କ ଜାଗାରେ ମୁଁ ଥାଇଙ୍କ କହୁଛି, ମୋତେ ବହୁତ ବିରକ୍ତି ଲାଗୁଛି, ଭିଡ଼ିଓ ଅଥବା ପଇସା କଥା ବଡ଼ କଥା ନୁହେଁ, କିନ୍ତୁ ମେନ୍ କଥା ପ୍ରକୃତରେ ଜଣେ ପ୍ରୋବ୍ଲେମ୍ ହେଉଛି, ନିଜ କଷ୍ଟ ଅର୍ଜିତ ଟଙ୍କା 10,000 ନୁହେଁ, ଲୋକ ଲକ୍ଷ ଲକ୍ଷ ଟଙ୍କା ଆପ୍ଲାଏ କରିଛନ୍ତି, ଲୋକ ପଇସା ପାଇବେ, 25,000 କୋଟି ନା କେତେ କୋଟି ଆସି ଅଛି, ଆସି କେତେ ଦିନ ଆସି ରହିଲାଣି, ସେ ବି ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇକି କହିଛନ୍ତି ସେ ପଇସା ଫେରାଇବା ପାଇଁ। ଯଦି ଆପଣ ଏତେ ଯଦି ଆପଣ ପ୍ରୋବ୍ଲେମ୍ ହେଉଛି, ଆପଣ ଘରୁ ଘରୁ ଆସି କାହିଁ ନେଇ ହେଉନାହିଁ ଡକୁମେଣ୍ଟ, ନେଇକି ପଇସା କାହିଁ ଦେଇଦେଉନାହାନ୍ତି, ସ୍ପଟ ଅନ୍ ଦ ସ୍ପଟ ଏଟା ହେଇପାରିବନି। ଯଦି ଆପଣ ଡକୁମେଣ୍ଟ ନେଲେ କ'ଣ ପାଇଁ ଏତେ ଟାଇମ୍ ଲଗାଉଛନ୍ତି, ଯଦି ଟାଇମ୍ ଲଗାଉଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ କ୍ଲିୟର ହେଇଗଲା ତୁରନ୍ତ ସେ ପଇସା ରିଲିଜ୍ କରନ୍ତୁ। ଏଇଟା ମୁଁ ଛୋଟିଆ ରିକ୍ୱେଷ୍ଟ ରହିଲା, ଚ୍ୟାନେଲ ବନେଇଥାନ୍ତୁ, ସସାଗ ରଖିଥାନ୍ତୁ, ମୁଁ ପୁଣି ଭିଡ଼ିଓ ଦେବି, ହିନ୍ଦୀ କରି ତାଙ୍କୁ ଛାଡ଼ିମି, ସେମାନେ ଦେଖନ୍ତୁ ସହଗୁଡ଼ା ଯେ ପ୍ରକୃତରେ ଆମର ଭୁଲ ନଥାଏ କି ଆମକୁ କାହିଁକି ହଇରାଣ କରାଯାଉଛି। ସେତେ ମୁଁ ମଝିରେ ବି କହିଥିଲି ପ୍ରାୟ ଜିନିଷ ଉପରେ ମୁଁ ହିନ୍ଦୀରେ ଦେବି, କାରଣ ଲୋକ ହିନ୍ଦୀ ଲାଙ୍ଗୁଏଜ୍ଟା ବେଶୀ ଲୋକ ସେମାନଙ୍କ ପାଖକୁ ଯିବ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ହିନ୍ଦୀରେ ପ୍ରାୟ ବୁଝିପାରିବେ। ଯଦି ଆପଣ ଟୋଟାଲ ଆପ୍ଲାଏ କରୁଛନ୍ତି, ନୂଆ ଚାହୁଁଛନ୍ତି, ନିର୍ଭୁଲ ଭାବରେ ଆପ୍ଲାଏ କରୁନାହାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆପ୍ଲାଏ କରନ୍ତୁ, ସସାଏ ବନେଇଥିଲେ, ପୁଣି ଗୋଟେ ଭିଡ଼ିଓ ଦେବି, ଆଉ ଯଦି ନୂଆ ନୂଆ ଏରର ଆସିଲା ମୋତେ ପଠାନ୍ତୁ, ତା'ପରେ ଭିଡ଼ିଓ ନେଇ ପହଞ୍ଚିବି ଯେ ଆପଣ ପ୍ରୋବ୍ଲେମଟା କିପରି ସଲ୍ଭ ହେଇକି କିପରି ସାର୍ ଆଣ୍ଡ ପଇସା ଆପଣ ପାଇଯାଆନ୍ତୁ।